ଏବେ ଯେମାନଙ୍କର ରେସନ କାର୍ଡ଼ ଅଛି ସେମାନେ KYC କରିବା ବାଧ୍ୟତାମୂଳକ। ଯଦି ଆପଣ KYC କରିବେନି ତାହେଲେ ଆପଣଙ୍କ ରେସନ କାର୍ଡ଼ ବନ୍ଦ ହେଇଯିବ। ଆଉ କେମିତି କରିବେ କ'ଣ କରିବେ ଚାଲନ୍ତୁ ଏ ଭିଡ଼ିଓରେ ମୁଁ ପୁରା କହିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ପ୍ରଥମେ ତ ଆପଣ ଭାବୁଥିବେ KYC କ'ଣ, ଆଉ KYC ତ ନହେଲେ ଆମେ ରେସନ ଆଣେ ନାହିଁ। ତାହେଲେ ଏ କି ପ୍ରକାର KYC କରିବେ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଗରୁ ଯେଉଁ ଗୋଟେ ଚାଉଳ କାର୍ଡ଼ରେ 2-4 ଜଣ ଥିଲେ ଅଛନ୍ତି କି 5 ଜଣ ରହିଛନ୍ତି, ଆମେ ଏମିତି ଜଣେ ଗଲେ ବି ପୁରା ରେସନ ନେଇ ଆସୁଥିଲେ। ଜଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଇକି ଆମେ ରେସନଟା ନେଇ ଆସୁଥିଲେ। କିନ୍ତୁ ସେଇ ଭିତରୁ ଗଭର୍ଣ୍ଣମେଣ୍ଟକୁ ଜଣାପଡ଼ୁନଥିଲା ଯେ କେ ଲୋକ ରହିଛି ଆଉ କେ ଲୋକ ରହିନି, ଆଉ କେ ଲୋକ ରେସନ କାର୍ଡ଼ରୁ କଟିଯାଇଛି କିନ୍ତୁ ସେଇ ଚାଉଳ ବି ସେଇ କାର୍ଡ଼ରେ ମିଳୁଥିଲା। ଏବେ ସମସ୍ତଙ୍କୁ ନିଜ ପଞ୍ଚାୟତକୁ ଯାଇକି ଆପଣ ଯେଉଁଠି ଚାଉଳ ଦିଆହେଉଛି ସେଠିକି ଯାଇକି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ମାତ୍ର ଥରେ ଦେବାକୁ ପଡ଼ିବ। ସେ ଦେଲେ ଆପଣଙ୍କର ଚିହ୍ନଟ ହେଇଯିବ ଯେ ହଁ ଏ ଲୋକ ପ୍ରକୃତରେ ଚାଉଳ ପାଉଛି। ଆଉ ଗୋଟେ କଥା, ଯେଉଁମାନେ ଯେଉଁ ବାହାରେ ଅଛନ୍ତି ସେମାନେ KYC କେମିତି କରିବେ? ଧର KYC ତାଙ୍କ ପାଇଁ ସେମାନଙ୍କୁ ନିହାତି ଆସିବାକୁ ପଡ଼ିବ। ସେମିତି କିଛି ମୋବାଇଲରେ ଅପଡ଼େଟ୍ ନାହିଁ କି ଆପଣ ମୋବାଇଲରେ ବସିକି ଆଉ କରିଦେବେ। ସେମାନେ ନିଜକୁ ଆସିବାକୁ ପଡ଼ିବ ଏବଂ ପଞ୍ଚାୟତ ଅଫିସରେ ଯାଇକି ଆପଣ ଯେଉଁ ଚାଉଳ ଦେଉଛି, ଆପଣ ଯେଉଁଠି ଯୋଗାଣ ଯେଉଁଠି ଚାଉଳ ଦିଆଯାଉଛି ସେଇଠି ଯାଇକି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟ କିମ୍ବା OTP ସାହାଯ୍ୟରେ ହେଇପାରିବ। ଆଉ ଏହା ବହୁତ ଶୀଘ୍ର ହେବାକୁ ଯାଉଛି। ଆଉ ଯେଉଁଥିରେ ଆପଣଙ୍କର ଯଦି କାର୍ଡ଼ର ଆପଣ ଅଲଗା କାର୍ଡ଼ର ଯେଉଁ ଲୋକ ଚାଉଳ ପାଇଯାଉଥିଲେ, ଯେ ମଲା ହଜିଲା କି ଯେଉଁ ଅବଶିଷ୍ଟ କାର୍ଡ଼ର ଯେଉଁ ଚାଉଳ ପାଉଥିଲେ, ଭୂତ କାର୍ଡ଼ ଯାହାକୁ କୁହାହେଉଛି, ସେ ଭୂତ କାର୍ଡ଼ର ଅଟୋମେଟିକ୍ ତା ନାଁ କଟିଯିବ। ଆପଣ କିଛି କଟିବାକୁ ପଡ଼ିବନି, ତା ଅଟୋମେଟିକ୍ ସେଇ ଚାଉଳ କାର୍ଡ଼ର ନାଁ କଟି ଚାଲିଯିବ। ଯଦି KYC ନ ହେବ ତା ନାଁ ସେକେଣ୍ଡ ଟାଇମ୍ ସେ ଚାଉଳ ତାକୁ ମିଳିପାରିବ ନାହିଁ। ଏହା ଥିଲା ଆଜିର ଅପଡ଼େଟ୍। ଜୟ ଜଗନ୍ନାଥ, ଜୟ ଓଡ଼ିଶା।